जय मसमली जय जगन्नाथ। तो आपण माने जेन ई गीतटा सुनबे ई भिडियोटा देखबे आगरु केनसी भी चैनल रे केबे भी नाई देखिथिबे लाइव गायबा ट्रा 1988 मसिया रे सुना चुड़े फिल्म रो गीतटा से पुर्णादन मने पड़ी जिबा जेने कि उत्तम महंती विजय महंती अनिता हिरवेन एंता बहुत पुर्णा आर्टिस्ट माने तो सेई गीत केज रे गाउचन तो आपण बहुत ही बढ़िया लागबा। पूरा गोटे रिक्वेस्ट करते पूरा लास्ट तो देख चलुन स्टार्ट कर ବହୁତ ପପୁଲାର ଗୀତ ଯିଏକି ଆସୁଛନ୍ତି ଆପଣମାନଙ୍କ ସାଙ୍ଗକୁ ଦୁଇଜଣ ବହୁତ ସୁନାମଧାନ କରୁଛନ୍ତି। ଜଣେ ତ ପେଶାରେ ଡକ୍ଟର କିନ୍ତୁ ସଙ୍ଗୀତ ନିଶା ବହୁତ ସାରା ସୋରେ ଆପଣମାନଙ୍କୁ ଦେଖି ବହୁତ ସାରା ଉପାୟ ଦେଇସାରିଛନ୍ତି। ସ୍ୱାଗତ କରନ୍ତୁ ଡକ୍ଟର ଅଞ୍ଜନଙ୍କୁ ଏବଂ ତାଙ୍କ ସାଙ୍ଗରେ ଓଡ଼ିଶାର ଜଣେ ସୁପରିଚିତ କଳାକାର ଜଣେ ସୁନାମଧାନ୍ୟ ପ୍ରଫେସନାଲ ସିଙ୍ଗର ସ୍ୱପ୍ନପ୍ରିୟ ସେମାନେ ସ୍ୱପ୍ନପ୍ରିୟ ଏବଂ ଡକ୍ଟର ଅଞ୍ଜନଙ୍କୁ ଶୁଣିବା ମୋର ବିଶ୍ୱାସ ଭିଡ଼ିଓ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଲା ବୋଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ବିଲକୁଲ ବି ନାଇଁ ଭୁଲିବେ। ଆଜି ଭିଡ଼ିଓ ଏତିକି ଫେନି ଦେଖିବା ନେକ୍ସଟ ଭିଡ଼ିଓରେ ସେତେବେଳେ ଖୁସି ରହୁଥାଉ ଏନ୍ଜୟ କରୁଥାଉ। ଜୟ ମସୁମଲେଇ ଜୟ ଜଗନ୍ନାଥ।